ନୂଆ ମୋଡରେ ମୁକ୍ତିର ଜୀବନ ଅଲମୋଷ୍ଟ 80% ତାଙ୍କର ଚେହେରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଆଉ ସେଇଥିପାଇଁ ବାଧ୍ୟ ହୋଇ ଆମକୁ ପ୍ଲାଷ୍ଟିକ ସର୍ଜରୀ କରିବାକୁ ପଡ଼ିଲା। ପ୍ଲାଷ୍ଟିକ ସର୍ଜରୀ? ହଁ, କାହିଁକି ନା ଆମ ପାଖେ ସେତେବେଳେ ଉପାୟ ନଥିଲା ଆଉ ସେଇଥିପାଇଁ ତାଙ୍କୁ ଯିଏ ଏଠିକି ନେଇକି ଆସିଥିଲେ ସେ ହିଁ ପ୍ଲାଷ୍ଟିକ ସର୍ଜରୀର ପ୍ରୋସିଜରକୁ ଆଗକୁ ବଢ଼େଇଛନ୍ତି। ତାହେଲେ ତ ଆମ ମୁକ୍ତିର ଚେହେରା ପୁରା ବଦଳି ଚାଲିଛି। ଏବେ ସେ ନୂଆ ଜୀବନ ସହିତ ଗୋଟେ ନୂଆ ଚେହେରା ନେଇ ଜନ୍ମ ହୋଇଛନ୍ତି। ମୋ ସିନ୍ଦୁରର ଅଧିକାର ଆଜି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।